ଇପିଏଫ୍ ଧାରକଙ୍କ ପାଇଁ ଗୁଡ୍ ନ୍ୟୁଜ୍। ସବୁ ମାସରେ 5,000 ରଖିଥିଲେ ମିଳିବ 3 କୋଟି ଟଙ୍କା। ଜାଣନ୍ତୁ କେତେ ବର୍ଷରେ ମିଳିବ? କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ହେଉଛି କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଦ୍ୱାରା ପରିଚାଳିତ ଏକ ଅବସର ସଞ୍ଚୟ ଯୋଜନା। ଏହା କର୍ମଚାରୀମାନଙ୍କୁ ପେନ୍ସନ୍ ଓ ବୀମା ସୁବିଧା ପ୍ରଦାନ କରେ ଓ ଅବସର ପାଇଁ ଏକ କର୍ପସ୍ ପାଣ୍ଠି ସୃଷ୍ଟି କରେ। ପ୍ରତି ମାସରେ ଆପଣଙ୍କର ମୂଳ ଦରମାର 12% କାଟି ଆପଣଙ୍କ ଇପିଏଫ୍ ଆକାଉଣ୍ଟରେ ଜମା କରାଯାଏ। ଆପଣଙ୍କର କମ୍ପାନୀ ଆପଣଙ୍କର ମୂଳ ଦରମାର 3.67% ଇପିଏଫ୍ରେ ମଧ୍ୟ ଯୋଗଦାନ କରେ। କମ୍ପାନୀର ଅବଦାନର 8.33% କର୍ମଚାରୀ ପେନ୍ସନ୍ ଯୋଜନା ନାମକ ଏକ ପେନ୍ସନ୍ ଯୋଜନାରେ ଯାଏ। ସରକାର ପ୍ରତିବର୍ଷ ଆପଣଙ୍କର ଇପିଏଫ୍ ବାଲାନ୍ସରେ ସୁଧ ଯୋଡ଼େ। ଯଦି ଆପଣଙ୍କର ଦରମା 64,000 ଟଙ୍କା, ତେବେ ଆପଣଙ୍କର ମୂଳ ଦରମା ପ୍ରାୟ 31,900 ଟଙ୍କା ହୋଇପାରେ। ଧରାଯାଉ ଆପଣଙ୍କର କଣ୍ଟ୍ରିବ୍ୟୁସନ୍ 31,900 ଟଙ୍କାର 12% ଟୋଟାଲ୍ ହେଲା 3,828 ଟଙ୍କା। କମ୍ପାନୀର ଇପିଏଫ୍ କଣ୍ଟ୍ରିବ୍ୟୁସନ୍ 31,900 ଟଙ୍କାର 3.67% ଟୋଟାଲ୍ ହେଲା 1,172 ଟଙ୍କା। ପ୍ରତି ମାସରେ ମୋଟ ଇପିଏଫ୍ କଣ୍ଟ୍ରିବ୍ୟୁସନ୍ 3,828 ଟଙ୍କା ପ୍ଲସ୍ 1,172 ଟୋଟାଲ୍ ହେଲା 5,000 ଟଙ୍କା। ଧରାଯାଉ ଆପଣଙ୍କର 25 ବର୍ଷ ବୟସରେ କାମ କରିବା ଆରମ୍ଭ କରିଥିଲେ। ଆପଣଙ୍କୁ 33 ବର୍ଷ ପାଇଁ ଇପିଏଫ୍ରେ କଣ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ। ଆପଣଙ୍କର ଇପିଏଫ୍ ବାଲାନ୍ସ ଉପରେ 8.25% ସୁଧ ବୃଦ୍ଧି ପାଇବ, ଯାହା ଆପଣଙ୍କର ସଞ୍ଚୟକୁ ବୃଦ୍ଧି କରିବ। 33 ବର୍ଷ ମଧ୍ୟରେ ଇପିଏଫ୍ରେ ଆପଣଙ୍କର ମୋଟ ଅବଦାନ ପ୍ରାୟ 1.33 କୋଟି ଟଙ୍କା ହେବ। ସୁଧ ଏବଂ ବୃଦ୍ଧି ସହିତ ଆପଣଙ୍କର ଅବସର ନେବା ସମୟରେ ଆପଣଙ୍କର ଇପିଏଫ୍ ପାଣ୍ଠି ପ୍ରାୟ 3.5 କୋଟି ଟଙ୍କାକୁ ବୃଦ୍ଧି ପାଇବ। ଆପଣଙ୍କର ଟଙ୍କା ସୁଧ ଅର୍ଜନ କରେ ଓ ସେହି ସୁଧ ସମୟ ସହିତ ଅଧିକ ସୁଧ ଅର୍ଜନ କରେ।